ଆଜି ରାଜସ୍ଥାନ ବିଧାନସଭା ନିର୍ବାଚନ ସକାଳ ସାତଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ଛଅଟା ପର୍ଯ୍ୟନ୍ତ ଭୋଟ୍ ଗ୍ରହଣ ହେବ ଗୋଟିଏ ପର୍ଯ୍ୟାୟରେ ମୋଟ ଦୁଇଶହ ଆସନରୁ ଶହେ ଅନେଶତ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି ଗଙ୍ଗାନଗର ଆସନରେ କଂଗ୍ରେସ ପ୍ରାର୍ଥୀ ଗୁରୁମିତ ସିଂ କନୌରଙ୍କ ପରଲୋକ ଯୋଗୁଁ ସେଠାରେ ନିର୍ବାଚନ ସ୍ଥଗିତ ରଖାଯାଇଛି ଅଠରଶହ ତେଷଠି ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପାଞ୍ଚ କୋଟି ପଚିଶ ଲକ୍ଷ ଭୋଟର ନିର୍ବାଚନରେ କଂଗ୍ରେସ ଓ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦୀ ରହିଥିବା ବେଳେ ବିଏସ୍ପି ଓ ଆପ୍ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି ସର୍ଦ୍ଦାରପୁରାରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ୍ ନିର୍ବାଚନ ଲଢୁଛନ୍ତି ଆମ୍ ଆଦ୍ମୀ ପାର୍ଟି ନିର୍ବାଚନରେ ମଇଦାନରେ ଛୟାଅଶୀ ଜଣ ପ୍ରାର୍ଥୀଙ୍କୁ ନେଇ ଓହ୍ଲାଇଥିଲା ଏଥିରୁ ତିନି ଜଣ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇ ନିଜ ନାଁ ଫେରାଇ ନେଇଛନ୍ତି ବହୁଜନ ସମାଜବାଦୀ ପାର୍ଟି ଶହେ ନବେ ଆସନରେ ନିଜ ପ୍ରାର୍ଥୀ ଦେଇଛି ଭାରତୀୟ ଟ୍ରାଇବାଲ୍ ପାର୍ଟି ବାର ভারতীয় আদিবাসী পার্টিশ ও রাষ্ট্রীয় লোকতান্ত্রিক পার্টি এবং আজাদ সমাজ পার্টি মেন্ট ষাঠি প্রার্থীকে নিয়ে মৈদানকে ও